ଆମ ସହିତ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ଆଜ୍ଞା, କ'ଣ ବର୍ତ୍ତମାନ ଗତିପଥ ଯାହା ସ୍ପଷ୍ଟ ଆସିନାହିଁ, କିନ୍ତୁ ପ୍ରଶାସନ ପ୍ରସ୍ତୁତି କେମିତି ରହିଛି? ଏଥର ପ୍ରଥମ ଥର ପାଇଁ ଇଏ ସମ୍ଭାବ୍ୟ ବାତ୍ୟାର ଗତିପଥ ଏବଂ ତୀବ୍ରତାର ଚୂଡ଼ାନ୍ତ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଚୂଡ଼ାନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରିକିରି ଆମେ 4-5 ଦିନ ହେବ ଇଏ ସମ୍ଭାବ୍ୟ ବାତ୍ୟାର ଗତିପଥ ବାବଦରେ ନିରୀକ୍ଷଣ କରିବା ଏବଂ କେନ୍ଦ୍ରୀୟ ପାଣିପାଗ ବିଭାଗ ସାଙ୍ଗରେ ନିରନ୍ତର ସମ୍ପର୍କ ରଖିବା, ଏପରିକି ବହୁତଟେ ୟୁରୋପିଆନ୍ ଏଜେନ୍ସି ମଧ୍ୟ ଏ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯେଉଁ ପୂର୍ବ ଅନୁମାନ ଲଗେଇଛନ୍ତି ତାକୁ ମଧ୍ୟ ଆଧାର କରିକିରି ଆମର ପ୍ରସ୍ତୁତି ଆମେ ଆରମ୍ଭ କରିଦେଇଛୁ। ମୁଖ୍ୟମନ୍ତ୍ରୀ ଏ ବାବଦରେ ଚିଫ୍ ସେକ୍ରେଟାରୀଙ୍କର ସାଙ୍ଗରେ ମୋର ସାଙ୍ଗରେ ଏକାଧିକବାର କଥା ଲାଗି ସାରିଲେଣି। ଚିଫ୍ ସେକ୍ରେଟାରୀ ମଧ୍ୟ ଗୋଟେ ସମୀକ୍ଷା ବୈଠକ ନେଇସାରିଲେଣି, SRC ମଧ୍ୟ ଏ ବୈଠକ ନେଇସାରିଲେଣି। ଜିଲ୍ଲାପାଳମାନଙ୍କ ସାଙ୍ଗରେ SRC ଏବଂ ମୁଁ ଆମେ ଦୁହେଁ ନିରନ୍ତର ସମ୍ପର୍କରେ ଅଛୁ ପ୍ରସ୍ତୁତି ପାଇଁ, ଏବଂ ଆଡଭାଇଜରି ମଧ୍ୟ ଆମେ ଜାରି କରିସାରିଛୁ ଯେ ଏ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ କ'ଣ କ'ଣ ଆବଶ୍ୟକ ଅଛି। ସେ ମୂଳ ବିଷୟ ହେଲା ରେସ୍କ୍ୟୁ ଏବଂ ରିଲିଫ୍ ଅପରେସନ୍। ଆଗୁଆ ଯେଉଁ ଯେଉଁ ଜାଗାରେ ଏଭଳିଆ ଜଳ ଘେରି ହୋଇପାରେ କିମ୍ବା ଯେଉଁ ଯେଉଁ ଜାଗାରେ ତୀବ୍ର ଗତିରେ ବାତ୍ୟା ଅତିକ୍ରମ କରିବ, ସେଥିରେ ଆମେ ଆଗୁଆ ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବା ପାଇଁ, ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଦେବୁ, ଏବଂ ଯେଉଁମାନେ ଘେରରେ ରହିଯିବେ ଏବଂ ଆସିପାରିବେ ନାହିଁ ସେ ପାଇଁ ମଧ୍ୟ ODRF ଟିମ୍ଙ୍କର ପୋଜିସନିଂ ହୋଇଗଲାଣି। NDRF ଟିମ୍ ମଧ୍ୟ ଷ୍ଟାଣ୍ଡ ବାଇରେ ଅଛନ୍ତି, ସେମାନଙ୍କର ବି ଦରକାର ପଡ଼ିଲେ ଆମେ ଆବଶ୍ୟକତା ପଡ଼ିଲେ ନେବୁ। ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ପୋଜିସନିଂ ନେଇ ସାରିଲେଣି, ଏବଂ ଯେଉଁମାନେ ଆଶ୍ରୟସ୍ଥଳୀକୁ ଆସିବେ ସେମାନଙ୍କର ଆଶ୍ରୟସ୍ଥଳୀ ସବୁ ଠିକ୍ଠାକ୍ କରିବା, ପାଣିର ପିଇବା ପାଣିର ବ୍ୟବସ୍ଥା କରିବା, ଶୌଚର ବ୍ୟବସ୍ଥା କରିବା, ଆଲୋକର ବ୍ୟବସ୍ଥା କରିବା, ଏବଂ ସେମାନେ ଆସିଲା ପରେ ତାଙ୍କୁ ରନ୍ଧା ଖାଦ୍ୟର ଯୋଗାଇ ଦେବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶନାମା ଦେଇସାରିଛୁ। ଏବଂ ଆଜି 6ଟା ବେଳେ ମୁଁ ନିଜେ ସମୀକ୍ଷା ବୈଠକ ନେବି, ଚୂଡ଼ାନ୍ତ ସମୀକ୍ଷା ବୈଠକ ବୋଲି ଆପଣ କହିପାରନ୍ତି, ଯେଉଁଥିରେ ଜିଲ୍ଲାପାଳମାନେ ମଧ୍ୟ ରହିବେ ଏବଂ ଜିଲ୍ଲାପାଳମାନଙ୍କର ପ୍ରସ୍ତୁତି ବାବଦରେ ସେମାନେ ଆମକୁ ଅବଗତ କରିବେ। ଯେଉଁ ଯେଉଁ ବିଭାଗର ସବୁ ଏଥିରେ ଭୂମିକା ରହିବ, ଧରନ୍ତୁ ସ୍ୱାସ୍ଥ୍ୟ ବିଭାଗର ଭୂମିକା ରହିବ, ଶକ୍ତି ବିଭାଗର ଭୂମିକା ରହିବ, କୃଷି ବିଭାଗର ଭୂମିକା ରହିବ, ଯୋଗାଣ ବିଭାଗର ଭୂମିକା ରହିବ, ଏଇ ଭୂମିକା ଥିବା ବିଭାଗମାନଙ୍କର ମଧ୍ୟ ସଚିବମାନେ ଆଜିର ବୈଠକରେ ରହିବେ, ଏବଂ ମୁଁ ଆଶାବାଦୀ ଅଛି ଯେ ଏଥର ପ୍ରସ୍ତୁତି ନିଖୁଣ ପ୍ରସ୍ତୁତି ହେବ, ଓଡ଼ିଶା ସରକାର ଲୋକଙ୍କର ରକ୍ଷା କବଚ ହୋଇପାରିବେ। ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟାକୁ ଆମେ ସଫଳତାର ସହିତ ମୁକାବିଲା କରିପାରିବୁ, ଏବଂ ଲୋକଙ୍କୁ ଯାହା ଯାହା ସୁବିଧା ସୁଯୋଗ ସୁବିଧାର ଆବଶ୍ୟକତା ଅଛି ନିଖୁଣ ଭାବରେ ସେ ସୁବିଧା ଆମେ ଯୋଗାଇଦେବୁ। ମୁଭମେଣ୍ଟ କେତେବେଳେ ଆରମ୍ଭ ହେବ? ODRF NDRF ଅଗ୍ନିଶମ ପୋଜିସନିଂ କଲେଣି ଏବେ ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି ଏବଂ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ବି ଜଣାଇବା ପାଇଁ ଚାହେଁ, ଆଜି ଦିନଟା ସମ୍ଭାବନା ହେଉଛି ବର୍ଷାର ସମ୍ଭାବନା। 30ଟା ଯାକ ଜିଲ୍ଲାରେ, କିଛି ଜିଲ୍ଲାରେ ଆମେ ୟେଲୋ ୱାର୍ଣ୍ଣିଂ ଦେଇଛୁ, କେତେ ଜାଗାରେ ଆମେ ଅରେଞ୍ଜ ୱାର୍ଣ୍ଣିଂ ଦେଇଛୁ, କେତେ ଜାଗାରେ ରେଡ଼୍ ୱାର୍ଣ୍ଣିଂ ଅଛି। ରେଡ଼୍ ୱାର୍ଣ୍ଣିଂ ଥିବା ଜିଲ୍ଲାମାନଙ୍କରୁ ଜିଲ୍ଲାପାଳମାନେର ପୋଜିସନିଂ ଏବଂ ବିଭିନ୍ନ ଯେଉଁମାନେ ଏଇ ଦିଗରେ କାମ କରିବେ ତାଙ୍କର ପୋଜିସନିଂ ଆରମ୍ଭ ହୋଇଗଲାଣି। 22-23 ତାରିଖ ବିଶେଷ କିଛି ଘଟଣା ଅଘଟଣାର ଆସେସମେଣ୍ଟ ହୋଇନାହିଁ। 24 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମଟା ଗତି ଆରମ୍ଭ କରିବ ଏବଂ ସେତେବେଳେ କ୍ଷୟକ୍ଷତିର ସମ୍ଭାବନା ବଢ଼ି ବଢ଼ିଯିବ। 25 ତାରିଖଟା ଆମର ପାଇଁ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ। 25 ତାରିଖ ପରେ ସମ୍ଭାବ୍ୟ ବାତ୍ୟା ଯଦି ଓଡ଼ିଶାକୁ ପ୍ରବେଶ କରିଥିବ ତାହେଲେ ଓଡ଼ିଶା ସୀମା ଅତିକ୍ରାନ୍ତ କରି ଆଗକୁ ପଳାଇବ, ତେଣୁ ଆମ ପାଇଁ ଆଜି ଦିନଟା ଟିକିଏ ଇମ୍ପୋର୍ଟେଣ୍ଟ। ସେ ବାବଦରେ ପ୍ରସ୍ତୁତି ସରିଯାଇଛି, କାଲି ପରଦିନ ପାଇଁ ମଧ୍ୟ ସମ ପ୍ରସ୍ତୁତି ରହିବ। 24 ତାରିଖ ଏବଂ 25 ତାରିଖ ସମ୍ଭାବ୍ୟ ଘୂର୍ଣ୍ଣିବାତ୍ୟା ଜନିତ ଯେଉଁ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ତା ବାବଦରେ ଆଜି ଚୂଡ଼ାନ୍ତ ସମୀକ୍ଷା ହୋଇକରି ନିଖୁଣ ବ୍ୟବସ୍ଥା କରିବୁ। ଯେଉଁ ବ୍ୟବସ୍ଥାରେ 0 କେଜୁଆଲିଟି ତ ଆମର ସବୁବେଳେ ମୋଟୋ ରହିଆସିଛି, କେବଳ 0 କେଜୁଆଲିଟି ନୁହଁ, ଆଡ଼ଭାନ୍ସ ରେସ୍କ୍ୟୁ କରିକି ଆଣିବା, ଆବଶ୍ୟକ ଯଦି ଆଡ଼ଭାନ୍ସ ଯେଉଁମାନେ ଆସିପାରିବେ ନାହିଁ କି ଆସିବେ ନାହିଁ ସେମାନଙ୍କୁ ପାଣି ଘେରରେ ଥିଲା ସମୟରେ NDRF ODRF ପ୍ରସ୍ତୁତ ଅଛନ୍ତି, ଅଗ୍ନିଶମ ପ୍ରସ୍ତୁତ ଅଛନ୍ତି, ଏବଂ ଆଶ୍ରୟସ୍ଥଳୀକୁ ଆଣିବାର ସାଙ୍ଗରେ ସାଙ୍ଗରେ ଯାହା ମିନିମମ୍ ଆବଶ୍ୟକତା ଥାଏ, ବହୁତ ସମୟରେ ସେଥିରେ ଯେଉଁ ତ୍ରୁଟି ବିଚ୍ୟୁତି ହୁଏ ଏଥର ଆମେ ଯୋଜନା କରିବୁ। ରନ୍ଧା ଖାଦ୍ୟ ଖୁଆଇବୁ, ଆରାମରେ ଆଶ୍ରୟସ୍ଥଳୀରେ ରହିବେ, ଦରକାର ପଡ଼ିଲେ ଔଷଧ ଦେବା ପାଇଁ ଡାକ୍ତର ମଧ୍ୟ ରହିବେ। ଏକଦମ୍ ଆମର ତ ଲକ୍ଷ୍ୟ ସେଇଟା ଯେ ଲୋକ ଆମଠାରୁ ଯାହା ଆଶା କରୁଛନ୍ତି ଓଡ଼ିଶା ସରକାରଠାରୁ, ସେ ଆଶାକୁ ନିଖୁଣ ଭାବରେ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ
ଓଡ଼ିଶା ସରକାର ପ୍ରୟାସ କରିବ। ଶେଷ ପ୍ରଶ୍ନ, ବରିଷ୍ଠ ଅଧିକାରୀ ଏବଂ ମନ୍ତ୍ରୀମାନଙ୍କୁ ଯେଉଁ ପ୍ରଭାବିତ ହେବା ଜିଲ୍ଲାମାନଙ୍କର ଦାୟିତ୍ୱ ଦିଆଯିବ ସେମାନେ ପଠାଯିବ କି? ସେଇଟା ନାଇଁ ପଠେଇବେ, ଦେଖନ୍ତୁ ଆମର ଯେଉଁମାନେ ଜନପ୍ରତିନିଧି ଅଛୁ ଆମେ, ସେଥିରେ ଆମର ଦାୟିତ୍ୱ ଥାଉ କି ନଥାଉ ଉତ୍ତରଦାୟିତ୍ୱ ସମସ୍ତଙ୍କର ଅଛି। ତେଣୁ ଆପଣଙ୍କୁ ଆଗରୁ ମୁଁ କହୁଥିଲି ଯେ ଯେତେବେଳେ ଆମେ ବିରୋଧୀ ଦଳରେ ବି ଥିଲୁ ସେ ସମୟରେ ବି ତ ଆମର ଉତ୍ତରଦାୟିତ୍ୱ ଥିଲା, ସରକାରଙ୍କୁ ଆମେ ସାହାଯ୍ୟ କରୁଥିଲୁ ଏଭଳିଆ ପରିସ୍ଥିତିରେ। ତେଣୁ ଆମେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଓଡ଼ିଶାର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ମାନ୍ୟବର ବିଧାୟକମାନେ ଅଛନ୍ତି, ମାନ୍ୟବର ସାଂସଦମାନେ ଅଛନ୍ତି, ଏବଂ ତା ତଳକୁ ମଧ୍ୟ ଜିଲ୍ଲା ପରିଷଦ ଅଛି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ବ୍ଲକ୍ ଚେୟାରମ୍ୟାନ୍ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଆମେ ନିବେଦନ କରିବା ପାଇଁ ଚାହୁଁଛୁ ଯେ ଇଏ କାମରେ ସମସ୍ତେ ସରକାରଙ୍କର ସହାୟତା କରନ୍ତୁ, ଲୋକମାନେ ମଧ୍ୟ ସରକାରଙ୍କର ନିର୍ଦ୍ଦେଶନାମାଟାକୁ ପାଳନ କରନ୍ତୁ, କେହି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଆନ୍ତୁ ନାହିଁ, ଡଙ୍ଗାରେ ହେଉ କିମ୍ବା ଟ୍ରଲର୍ରେ ହେଉ। ଏବଂ ଯେଉଁ ମାଲିକମାନେ ଅଛନ୍ତି, ଯେଉଁମାନେ ମାଛ ବେପାର କରନ୍ତି, ଏବଂ ବହୁ ସମୟରେ ଏଭଳିଆ ପରିସ୍ଥିତିରେ ମଧ୍ୟ ଶ୍ରମିକମାନଙ୍କର ଜୀବନଟାକୁ ଭୃକ୍ଷେପ ନ କରିକି ପଠାଇଥାନ୍ତି ସମୁଦ୍ର ଭିତରକୁ, ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେତେ ମାଛ ବେପାରୀ, ବଡ଼ ବଡ଼ ମାଛ ବେପାରୀ ଅଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ହେବ ଯେମିତି ତାଙ୍କର କୌଣସି ଡଙ୍ଗା କିମ୍ବା ଜାହାଜ ସମୁଦ୍ର ଭିତରକୁ ଯିବ ନାହିଁ, କୌଣସି ଶ୍ରମିକ ତାଙ୍କ ଅଧୀନରେ ଯେଉଁମାନେ କାମ କରୁଛନ୍ତି କାହାରି ଜୀବନ ବିପଦାପନ୍ନ ହେବ ନାହିଁ। ଯଦି କୌଣସି ମାଲିକ ଶ୍ରମିକର ଜୀବନକୁ ବିପନ୍ନାପନ୍ନ କରିବ ନିଜର ସ୍ୱାର୍ଥ ପାଇଁ, ବୋଲେ ଆଇନ ତା ବାଟକୁ ଯିବ, ତାର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। ଆଶଙ୍କିତ ଅଛନ୍ତି, ତାଙ୍କୁ କ'ଣ କହିବାକୁ? ନାଇଁ, ଲୋକମାନଙ୍କୁ ମୁଁ ଏଇଟା ନିବେଦନ କରିବା ପାଇଁ ଚାହେଁ, ଆପଣମାନେ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆପଣଙ୍କର ସରକାର ଆପଣଙ୍କର ସେବାରେ 24/7 ପ୍ରସ୍ତୁତ ଅଛି, ସମସ୍ତ ପ୍ରସ୍ତୁତି ଆମେ କରିସାରିଛୁ, ଏବଂ ଆମେ କୌଣସି ଏଭଳିଆ ତ୍ରୁଟି ଛାଡ଼ିବୁ ନାହିଁ ଯେଉଁଥିରେ ଆବଶ୍ୟକ ପଡ଼ିଲେ ଆପଣମାନେ ଯଦି ବନ୍ୟା କିମ୍ବା ବାତ୍ୟା ଜନିତ କ୍ଷତିର ସମ୍ଭାବନାର ଆଶଙ୍କା ଅଛି ତା ସେଥିରୁ ଆପଣଙ୍କୁ ବାହାର କରିବା ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ଛାଡ଼ିବ ନାହିଁ। ନିଶ୍ଚିନ୍ତ ରହନ୍ତୁ, ଓଡ଼ିଶା ସରକାରଙ୍କର ରକ୍ଷା କବଚ ଥିଲା, ରକ୍ଷା କବଚ ରହିବ, ଏବଂ ଆପଣଙ୍କର ସେବାରେ 24/7 ଓଡ଼ିଶା ସରକାର ପ୍ରସ୍ତୁତ ଅଛି। ଧନ୍ୟବାଦ, ଆମ ସହିତ ଦେଖୁଥିଲେ ରାଜସ୍ୱ ମନ୍ତ୍ରୀ, ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ସେବାରେ 24/7 କାମ କରୁଛନ୍ତି, ଏବଂ ପାଇଁ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ, ଆଶଙ୍କିତ ରୁହନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟତ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।